ମହାରାଜ ବଳି ଦାଢ଼ିହତ ଭକ୍ତି ପ୍ରଥମ ଭାଗ ପ୍ରଥମ ଅଧ୍ୟାୟ। ବଳିରାଜା ଚରିତ। ନମଇ ଗୌରୀ ନନ୍ଦନ ସକଳ ବିଘ୍ନ ବିନାଶନ ଶ୍ରୀଚନ୍ଦ୍ରଶେଖର କୁମର ଅଶେଷ ବିଦ୍ୟାର ଭଣ୍ଡାର ସଦା ଆନନ୍ଦ ସଦା ଯୋଗୀ ଓଙ୍କାର ବ୍ରହ୍ମ ଅନୁରାଗୀ ଅଶେଷ ମହିମା ତୋହର ବ୍ରହ୍ମାଦି ସୁରେ ଅଗୋଚର ଭକତ ଆରତ ନ ସହୁ ଚିତ୍ତ ବାଞ୍ଛିତ ଫଳ ଦେଉ ଯେ ପ୍ରାଣୀ ଆଶ୍ରୟ କରେ ତୋତେ ମୂର୍ଖ ସେ ନୋହେ କଦାଚିତେ ମୋହି ପାମର ରାମ ଦାସ ତୋ ପାଦ ପଦ୍ମେ କଲି ଆସ ଅଶେଷ ଜନ୍ମ ଦୁର୍ବାସନା ଖଣ୍ଡି ମୁଁ ହୋଇବି ସୋମନା ମୂର୍ଖପଣରୁ ହେବି ପାର ହେ ଗଜାନନ କୃପା କର ଶ୍ରୀଦେବୀ ଶାରଦା ଚରଣେ ଶରଣ ମାଗେ ଅନୁକ୍ଷଣେ ବୁଡ଼ି ମରୁଛି ମୂର୍ଖ ଜଳେ ଉଦ୍ଧରି ଧର ଜ୍ଞାନ କୂଳେ ତୋ କୃପାର ବିୟୁଦେ କର ମୋ ଅଜ୍ଞ ଅନ୍ଧକାର ହର ଭୋମାତ ପଦ୍ମ ପାଦେ ତୋର ଶରଣ ନିରନ୍ତରେ ମୋର ନମସ୍ତେ ରାମ କୃଷ୍ଣ ହରି ଏ ମହାମନ୍ତ୍ରଟି ସବୁରି ସକଳ ପ୍ରାଣୀ ହୃଦେ ବାସ ଏଣୁ ଶରଣ ରାମ ଦାସ ତୁମ୍ଭ କୃପାରେ ଆଦି ମୂଳ ମୁକ ଯେ ହୁଅଇବା ଚାଳ କର ଚରଣ ପଙ୍ଗୁ ସାର ସେ ଲଙ୍ଘି ପାରେ ଗିରିବର ତେଣୁ ଶରଣ ରାମ ଦାସ ପୁରାଅ ମୋର ମନ ଆସ ମୋର ବିପତ୍ତି ତରୁବର ବଢ଼ଇ ଅତି ବଳିୟାର ତବ କୃପାକୁ ଠାର କରି ଛେଦି ପକାଅ ନର ହରି ତୁମ୍ଭେ ଯେ ପତିତ ପାବନ ମୁହିଁ ଅଟଇ ପାପୀ ଜନ ଶରଣ ପଞ୍ଜର ତୋ ବାନା ଭବ ଭୟକୁ ବଜ୍ର ସେହ୍ନା କୃପା ସମୁଦ୍ର ମହାମେରୁ ଉଦ୍ଧର ଦୁଃଖ ଜଳଧିରୁ ଉଦ୍ଧାର ନ ଉଦ୍ଧାର ମୋତେ ମାତ୍ର କହୁଛି ତୋ ଅଗ୍ରତେ ତୁ ଯେବେ ପତିତ ଉଦ୍ଧାର ମୋର କାହାକୁ ନାହିଁ ଡର ଦିନେକ ମନ ସୁଖାନନ୍ଦେ ପୁଛଇ ଚଇତନ ପାଦେ ଶୁଣ ହେ ଚଇତନ ବୀର ପୁଛଇ ତୁମ୍ଭର ଛାମୁର ତୁମ୍ଭେ ବିବେକ ଚୂଡ଼ାମଣି ଭୂତ ଭବିଷ୍ୟ ପାର ଜାଣେ ଏଣୁ ପଚାରୁଅଛି ମୁହିଁ କହ ମୋ ସଂଶୟ ଫିଟାଇ ଏହି ସଂସାର ମଧ୍ୟ ଗତେ ଜନମ ଲଭୁଛନ୍ତି ଯେତେ ସ୍ଥାବର ଆଦି ଚାରି ଖାନି ଭ୍ରମୁ ଅଛନ୍ତି ନାନା ଯୋନି ଏହାଙ୍କ ଦୁଃଖ ସୁଖ ଯେତେ ସକଳ ଲାଗିଅଛି ମୋତେ ଏ ଚାରି ଖାନି ମଧ୍ୟ ସାର ଦୁର୍ଲଭ ନର କଳେବର ଏହାଙ୍କ ଦେହ ମଧ୍ୟ ଥାଇ ମୁଁ ଯେତେ ଗଞ୍ଜଣା ସହଇ କିସ କହିବି ତୁମ୍ଭଠାରେ ତୁମ୍ଭେ ତ ଥାଅ ମୋ ସାଙ୍ଗରେ କହନ୍ତି ଯେତେ କରନ୍ତି ଯେତେ କର୍ମ ପ୍ରାଣୀ ସେ ଦୁଃଖ ସୁଖର କାରିଣୀ ଏଣୁ ସେ ପ୍ରାଣୀ ସୁଖ ଯେତେ ସୁଚିତ୍ତେ କହ ମୋ ଅଗ୍ରତେ କେବଳ କର୍ମ କଲେ ପ୍ରାଣୀ ଯାତନା ନ ବାଧିବ ପୁଣି ଗୋବିନ୍ଦେ ଭକତି ଲଭିବେ ଜନ୍ମ ମରଣ ପାଶୋରିବେ ଏମନ୍ତ ଉପାୟ ସେ କହ ମୋ ମନୁ ସଂଶୟ ଫିଟାଅ ତା ଶୁଣି ଚଇତନ ବୀର କହଇ ସୋମନା ଆଗର ତୁ ଯାହା ପଚାରିଲୁ ମୋତେ କହଇ ଶୁଣ ତୋ ଅଗ୍ରତେ ଏ ବଡ଼ ଦୁର୍ଲଭ ଚରିତ ମୁଁ ତାହା କହି କି ସମର୍ଥ ବ୍ରହ୍ମା ଶିବଙ୍କୁ ଅଗୋଚର ମୁଁ ଛାର କେତେକ ମାତ୍ର ପୁରାଣ ମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ ତାହା ମୁଁ କରୁଛି ବଖାଣ ଶୁଣ ତୁ ହୋଇ ସାବଧାନ ବ୍ରତ ତୀର୍ଥାଦି କର୍ମ ଯେତେ ଯଜ୍ଞାଦି ତପସ୍ୟା ସହିତେ ସକଳ କର୍ମ ମଧ୍ୟ ସାର କେବଳ ନାମ ଭଜିବାର ଆବର ଶୁଣ ପଦ ଗୋଟି ମନ ସଂଶୟ ଜୀବ ମେଣ୍ଟି ଏବେନି କଥା ମଧ୍ୟ ସାର ଦୃଢ଼ତା ମୂଳଟି ଜୀବର ଦୃଢ଼ ନ ଥାଇ କର୍ମ ଯେତେ ଫଳ ନ ଫଳେ କଦାଚିତେ
एकथा सर्वशास्त्रे सार पंडित जनकोपचार। शुणी होइला मन तोष पूछई चईत न पास। ए मर्त्यपुरे देह धरी केयवा दृढ़पण करी। तरीण जाइछन्ति कह शुणी ता फिटु मो सन्देह। ता शुणी चईतन धीरे कहि सुमनागरे। ता शुणी चईतन धीरे कहि सुमन आगरे। शुण सुमन नृपवर सत्य त्रेतया जे द्वापर। आवर कଳି जुग गते तरिअछन्ति सेते जेते। सकल लोकंक चरित कहि मु नुहई समर्थ। धातांकु नुहई गोचर मु पुणी केतेक मातर। केवल जणे जणे करि शुण कहिबा कथा चारि। सत्य जुगरे दाता वंश थिला नृपति गुरु हंस। नाम तावळी नृपवर शपथ दीपे से ईश्वर। के कहु तार दातापण दाने जिणिला सुरगण। केवल दातापणे तार वश होइले तिनि पुर। देखिण दानीपण तार स्वर्गे कंपिले वज्रधर। ताहा जाणिण चक्रधर हेले बामन अवतार। सेवळी राजा द्वारे गले अपूर्व वेद ध्वनि कले। ता जाणी बळी नृपवर मिलिले बामन छामोर। देखि संतोष नृपराये पूछिले बामनर पाये। केउ निमन्ते मोर पुर विजय कल द्विजवर। के बण देशे तुम्भ घर के तुम्भ जननी पियर। कह तुम्भर नाम किस शुणी मो मन हेउ तोष। तुम्भ सुंदर रूप देखि पिछाड़ी नोहि मोर आखि। जेतेक विप्र मोर पुरे अइले दान निमंतरे। जणे तुम्भर प्राये होई दिने मो देखिला तो नाही। केउ निमन्ते आसिअछ स्वरूप कह विप्रवत्स। ए वाणी शुणी द्विजवर कहन्ति वचन मधुर। शुण राजन द्विजवर भक्ति नगरे आम्भ घर। हरि भकत आम्भ पिता नाम मो दामोदर ओता। माता आम्भर सत्यवती नाही आम्भर बाड़ी वृत्ति। जेबा महत्व सत्यवादी जीवे अहिंसा आत्मबुद्धि। दयालु परलोक प्राय त्याग निर्मोह सर्वांशः। निर्लोभ निर्माया जा चित्त शुचि पवित्र दृढ़ व्रत। कृष्ण सेवारे अगुसार नाम भजने तत्पर। एमंत लोक द्वारे जाऊँ भिक्षा करिण आम्भे खाऊँ। दया जा भुवने न देखु लक्षे जोजन से आम्भंकु। एबे तो हर कीर्ति शुणी अइलु नृपमणि। चित्त संतोषे दान देबु जगते जस अर जीवु। प्रथम भिक्षाए आम्भर एथु न जीवुआन द्वार। ताहा शुणिण बळी राजा कला विप्रंक पाद पूजा। माग हो विप्रंक कुमर जे इच्छा अछई तुम्भर। धन रतन वाड़ी वृत्ति गज तुरंग आदि खिति। वज्रादि अलंकार मान गोरु महिष मेष घेन। राजपद हि आदि मोर जे इच्छा माग द्विजवर। शुणी बामन दिव्य मूर्ति नृपति आगरे कहन्ति। अधिक लोभ नाही मोर मागुछि शुण नृपवर। आम्भरी पादरे राजन त्रिपाद भूमि देबो दान। एहा शुणिण नृपनाथ सिंचाड़ी देले बेनी हस्त। तुम्भर बुद्धि अटे सान तेणु मागिल अल्प दान। तुम्भ कर्मरे अछि जाहा अन्यथा के कारिब ताहा। एमंत बोली नृपमणि शंखे धइले तिल पाणी। धर हे ब्रह्मांड गोसाई त्रिबार सत्य कले मोहि। शुणी उठिले द्विजवर संकल्प पड़िले चत्वर।
ଶ୍ରୀହସ୍ତ ପ୍ରସାରନ୍ତେ ହରି ଶୁକ୍ର ଉଠିଲେ ବେଗ କରି। ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନେ ତିଆରେ। ଦାନ ନ ଦିଅ ଏହୁ ହରି ନିଶ୍ଚୟ ହରିବେ ତୁମ୍ଭ ଶିରି। ରାଜାର ଗୁରୁ ସେ ଯୁକତେ ନାସ୍ତି ଯେ କଲେ ନାନା ମତେ। ଶୁଣି ବୋଇଲେ ବାଳି ରାଜା ଶୁଣି ବୋଇଲେ ବଳି ରାଜା ତୁହି ମୋହର ପାଶୁ ଯାଜା। ସତ୍ୟ ନ ଭାଙ୍ଗି ତୁହି ମୋର ନିଅନ୍ତୁ ପଛେ ରାଜ୍ୟଭାର। ପ୍ରାଣ ହିଁ ନେଉ ସେ ମୋହର ସତ୍ୟ ମୋ ଅନ୍ୟଥା ନ କର। ସତ୍ୟ ଲଙ୍ଘିବା ଫଳେ ମୁହିଁ ନରକରେ ସଂସରିବି ଯାଇ। ଅବଶ୍ୟ ଥରେ ତ ମରିବି ସତ୍ୟକୁ କିମ୍ପାଇଁ ଛାଡ଼ିବି। ସେ ଯେବେ ଅଟେ ଭଗବାନ ସୁଫଳ ହେଲା ମୋର ଦାନ। ଏମନ୍ତ ବୋଲି ନୃପମଣି ବାମନ ହସ୍ତେ ଦେଲେ ପାଣି। ଦେଲି ତ୍ରିପାଦ ଭୂମି ଦାନ ତୁମ୍ଭ ଇଚ୍ଛାରେ ତୁମ୍ଭେ ଘେନ। ତା ଶୁଣି ଦେବ ଶିରିପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ପାଦକେ ପୃଥିବୀ ବ୍ୟାପିଲେ ଆରେକ ପାଦେ ସ୍ୱର୍ଗ ନେଲେ। ପୁଣି ବୋଇଲେ ଭାବଗ୍ରାହୀ ଆର ପାଦକୁ ବୃଥି କାହିଁ। ଶୁଣି ବୋଇଲେ ନୃପବର ଆଉ ଚରଣ କାହିଁ ତୋର। ଯେବେ ଚରଣ ଅଛି ତୋର ପୃଥିବୀ ଅଛଇ ମୋହର। ତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ଦେଖି ପାତିଲା ବଳି ଶିର ଚାପିଲେ ବ୍ରହ୍ମାଣ୍ଡ ଠାକୁର। ସେ ରାଜା ନିସ୍ତରିଲି ବୋଲେ ପାତାଳେ ତାକୁ ଠାବ ଦେଲେ। ହରିଚରଣାମୃତ ପାଇ ରହିଲା ଅଜରାମର ହୋଇ। ଶୁଣ ସୁମନ ଏ ଚରିତ ଦାନର ମହିମା ଏମନ୍ତ। ଶ୍ରୀହରି ହେଲେ ଅନ୍ତର୍ଧାନ ସୁଜନେ ଭଜ ଭଗବାନ। କହ ଏ ଦିନ ରାମ ଦାସ ମୂଳଟି ଅଟଇ ବିଶ୍ୱାସ। ବାମନ ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସାମୃତି ମନ ଚୈତନ୍ୟ ସମ୍ବାଦେ ବଳିରାଜା ମୋକ୍ଷଣେ ନାମ ପ୍ରଥମୋଧ୍ୟାୟ।